ଆଜି ଆମେ ନଷ୍ଟଃ ଶକ୍ତୁଘଟଃ ପ୍ରସଙ୍ଗରେ ଦେଇଥିବା ପ୍ରଶ୍ନର ଉତ୍ତରଗୁଡ଼ିକୁ କରିବା। ବ୍ରାହ୍ମଣଃ କେନ ଜୀବତି ସ୍ମଃ? ବ୍ରାହ୍ମଣ କାହା ଦ୍ୱାରା ବଞ୍ଚୁଥିଲା? ଆମେ ଉତ୍ତରରେ ଲେଖିବା, ବ୍ରାହ୍ମଣଃ ଭିକ୍ଷାଟନେନ ଜୀବତି ସ୍ମ। ବ୍ରାହ୍ମଣ ଭିକ୍ଷା ଦ୍ୱାରା ବଞ୍ଚୁଥିଲା। କଦାଚିତ୍ ବ୍ରାହ୍ମଣଃ କିମ୍ ପ୍ରାପ୍ତବାନ୍? ଥରେ ବ୍ରାହ୍ମଣ କ'ଣ ପାଇଲା? ଆମେ ଉତ୍ତରରେ ଲେଖିବା, କଦାଚିତ୍ ବ୍ରାହ୍ମଣଃ ଏକಂ ଶକ୍ତୁଘଟಂ ପ୍ରାପ୍ତବାନ୍। ଏକଦା ବ୍ରାହ୍ମଣ ଏକ ଛତୁ ମାଠିଆ ପାଇଲା। ଏକଦା ବ୍ରାହ୍ମଣଃ କିମ୍ ଚିନ୍ତୟତି ସ୍ମ? ଥରେ ବ୍ରାହ୍ମଣ କ'ଣ ଚିନ୍ତା କଲା? ଏକଦା ବ୍ରାହ୍ମଣଃ ଚିନ୍ତୟତି ସ୍ମଃ ଅହମ୍ ଏତତ୍ ଶକ୍ତୁଂ ବିକ୍ରୀୟ ତେନ ଧନେନ ଅଯୋଧ୍ୟାಂ କ୍ରେଷ୍ୟାମି। ଏକଦା ବ୍ରାହ୍ମଣ ଚିନ୍ତା କଲା, ମୁଁ ଏହି ଛତୁକୁ ବିକ୍ରି କରି ସେହି ଧନରେ ଛେଳି ଦୁଇଟି କିଣିବି। ଅଜାନ୍ ବିକ୍ରୀୟ ବ୍ରାହ୍ମଣଃ କିମ୍ କ୍ରେତୁଂ ଚିନ୍ତିତବାନ୍? ଛେଳିଗୁଡ଼ିକୁ ବିକ୍ରି କରି ବ୍ରାହ୍ମଣ କ'ଣ କିଣିବାକୁ ଚିନ୍ତା କଲା? ଅଜାନ୍ ବିକ୍ରୀୟ ବ୍ରାହ୍ମଣଃ ଧେନୁଃ କ୍ରେତୁଂ ଚିନ୍ତିତବାନ୍। ଛେଳିଗୁଡ଼ିକୁ ବିକ୍ରି କରି ବ୍ରାହ୍ମଣ ଗାଈଗୁଡ଼ିଏ କିଣିବା ପାଇଁ ଚିନ୍ତା କଲା। ପୁତ୍ରସ୍ୟ ନାମକରଣଂ କିମ୍ କର୍ତ୍ତୁଂ ବ୍ରାହ୍ମଣଃ ଚିନ୍ତିତବାନ୍? ପୁତ୍ରର ନାମ କ'ଣ ରଖିବ ବୋଲି ବ୍ରାହ୍ମଣ ଚିନ୍ତା କଲା? ଉତ୍ତରରେ କ'ଣ ହେବ? ପୁତ୍ରସ୍ୟ ନାମକରଣଂ ରମାକାନ୍ତଃ ଇତି କର୍ତ୍ତୁଂ ବ୍ରାହ୍ମଣଃ ଚିନ୍ତିତବାନ୍। ପୁତ୍ରର ନାମ ରମାକାନ୍ତ ରଖିବ ବୋଲି ସେ ଚିନ୍ତା କଲା।